ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମ ବାଡ଼ ଗ୍ରାମରେ କଙ୍ଗାରୁ କୋର୍ଟ ଅଭିଯୋଗ ନୃଶଂସତାର ସବୁ ସୀମା ଟପିଲେ ଲୋକେ। ମାଲିକର ମାଛ ଦୋକାନରେ ମାଲିକଙ୍କୁ ନ ଜଣାଇ ବିକ୍ରି କରିଦେଇଥିଲେ ନାବାଳକ ଏବଂ ତାଙ୍କ ସାଙ୍ଗ ଏବଂ ପରେ ଦୁଇ ନାବାଳକ ଲୁଚି ଭୁବନେଶ୍ୱର ପଳାଇ ଯାଇଥିଲେ। ଫେରିବା ପରେ ନାବାଳକଙ୍କୁ ଗ୍ରାମବାସୀ ମରଣାନ୍ତକ ଆକ୍ରମଣ କରିବା ଅଭିଯୋଗ ହୋଇଛି। ଫଳରେ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ନାବାଳକର ମା ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରେ ପୋଲିସ ତଦନ୍ତ କରୁଛି, ମାତ୍ର ଏପର୍ଯ୍ୟନ୍ତ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ନାଁରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏଇ ମାଛ ବେପାରୀ ଆମର ସେଠି ଯାଇକି ଦୋକାନ ଖୋଲିଥିଲା, ଛୁଆ ଆମର ସେଇ ଦୋକାନୀ ପାଖରୁ ଥିଲା, ମାଛ ବେପାରୀ ପାଖରୁ କାମ କରୁଥାଏ। ସେ ଦୁଇ ପିସ୍ ମାଛ ନେଇକି ଅନ୍ୟ ବେପାରୀକୁ ଦେଇଦେଲା, ଦୁଇଟା ମାଛ ନେଇକି ଦେଇଦେଲା। ସେ ବେପାରୀ ଥିଲାନି, ବେପାରୀ ଯେତେବେଳେ ଆସିଲା ଦେଖିଲା ଯେ ଛୁଆ ମୋର ଦୁଇଟା ମାଛ ନେଇକି ଦେଇଦେଲା ଅନ୍ୟ ବେପାରୀକୁ, ସେଇରୁ ରାଗିଲା କହିଲା, ଛୁଆ ମୋ ଡର ପଡ଼ିଗଲା। ତାପରେ ଆବୁଲ ପୁଅ ଯାଇକି ଘିନିଲା, ସେଠି ପାଖରୁ ଘିନିଲା, ବିଲ ପାଖରୁ ନେଇକି ଯାଇକି ତାକୁ ଛୁଆକୁ ମୋର ବାନ୍ଧିଦେଲା, ବାନ୍ଧିକି ଗୁଇଁଠେ ଗୁଇଁଠେ ଆଉ ଯେତେ ଗୁଇଁ ମାନେ ଇଏ ଗୁଡ଼ର ବିଦା ଆଉ ଇଏ ଏଇ ଆଖିର ବିଦା ପିଟିଲେ ଆଉ ଏଇନ ମାନେ ଗୋଟା ଦାଗ ନାହିଁ, ପୁରା କୋଡ଼ା ଦାଗ ହେଇଯାଇଛି। ସାର୍ ତୁମେ ମେନ୍ ବି ଦେଖ, ସିରା ସିରା ପୁରା ମୋ ଛୁଆର ପୁରା ନାଇଁ, ପୁରା ମୋ ଛୁଆର ଚେତ ଥିଲାନି, ପୁରା ମଥାର ସବୁ ମଥା କାଟିଲା, ଚୁଡ଼ ଚୁଟିକୁ ପୁରା ଖାଣ୍ଡିଆ ଖାଣ୍ଡିଆ ନଣ୍ଡା ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍। ତାପରେ ସେ ଜୁତା ଆଉ ଖଣ୍ଡିଏ ଝାଡ଼ୁ ଦାବି, ମୁଁ ନ୍ୟାୟ ମାଗୁଛି, ନ୍ୟାୟ ମାନେ ମିଳେ ଜେର। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଜଳେଶ୍ୱର ଆମ ପ୍ରତିନିଧି ଗୋପବନ୍ଧୁ। ଗୋପବନ୍ଧୁ, ଯାହା ଅଭିଯୋଗ ଆସି ପହଞ୍ଚି ପଶ୍ଚିମବାଡ଼ ଗ୍ରାମରେ କଙ୍ଗାରୁ କୋର୍ଟ ଅଭିଯୋଗ, ମାଲିକ ନଥିବା ବେଳେ ଯାହା ନାବାଳକମାନେ ମାଛ ବିକି ଦେଇଥିଲେ ଏବଂ ଗ୍ରାମବାସୀମାନେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି, ତେବେ ପୋଲିସ କେଉଁ ଗ୍ରାମବାସୀମାନେ ମାଡ଼ ମାରିଛନ୍ତି ସେ ନେଇ କିଛି ସୂଚନା ଦେଇଛି କି? ହଁ ଦେଖନ୍ତୁ ସ୍ୱପ୍ନା, ଯୋଉଭଳି ଭାବେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଯେଉଁ ପଶ୍ଚିମ ଗ୍ରାମରେ, ଯୋଉଠି କି ଯେଉଁ ମାଲିକ ଅନୁପସ୍ଥିତ ଯେଉଁ ତାଙ୍କର ଯେଉଁ ପିଲା ଦୈନନ୍ଦିନ ଗରିବ ଘରର ପିଲା, ସେ ଦୈନନ୍ଦିନ କାମ କରୁଥାଏ, ପାଣିଟିଏ ବୋହି ଦେଉଥାଏ ଏବଂ ପ୍ରତ୍ୟେକ ଦିନ 50 ଟଙ୍କା ହିସାବରେ ମଧ୍ୟ ସେ ମଜୁରୀ ନେଉଥାଏ। କିନ୍ତୁ ମାଲିକର ଅନୁପସ୍ଥିତିରେ ସେ ଆଉ ଜଣେ ତାର ସାଙ୍ଗ ଯିଏ ରହିଛି ତା ଉପସ୍ଥିତିରେ ଦୁଇ ଜଣ ମିଶିକି ଅନ୍ୟ ଜଣ ବେପାରୀଙ୍କୁ ବିକି ଦେଇଥିଲେ ମାଛ, କିନ୍ତୁ ଯାହାଫଳରେ ଡରରେ ପିଲା ଜଣଙ୍କ ବାହାରି ନାବାଳକ ଜଣଙ୍କ ଘରୁ ଲୁଚିକି ପଳେଇ ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମାଲିକ ଏଠି କିଛି କହିନାହାନ୍ତି, ଯେଉଁ ତାର ସାଙ୍ଗ ନାବାଳକର ଯେଉଁ ସାଙ୍ଗ ରହିଥିଲା ତାର ମାମୁଁ ଏବଂ ତାଙ୍କ ପରିବାର ଲୋକ ମିଶି ଯେତେବେଳେ 3 ଦିନ ପରେ ଘରକୁ ନାବାଳକ ଜଣକ ଫେରନ୍ତି, ପରବର୍ତ୍ତୀ ସମୟ ପରେ ସେମାନେ ଏଇ ଯେଉଁ ନାବାଳକର ସାଙ୍ଗ ଏବଂ ଏଇ ଉକ୍ତ ନାବାଳକଙ୍କୁ ଧରି ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କୁ ଗଛର ବାନ୍ଧି ଯାଇଥିବାର ମଧ୍ୟ ଅଭିଯୋଗ ନାବାଳକଙ୍କ ମା କରିଛନ୍ତି। କେବଳ ସେତିକିରେ ନହିଁ ସେମାନଙ୍କ ଟର୍ଚର ସେ ଯେଉଁ କୁହାଯାଉଛି କଙ୍ଗାରକୁ ମଧ୍ୟ କରିଛନ୍ତି, ନିସ୍ତୁକ ମାଡ଼ ମାରିଛନ୍ତି, ଗଧା ଯେଉଁ ରହିଛି ଗଇଁଠା ବିଧା ଏସବୁ ଭାବେ ମାଡ଼ ହେଇଛି। ଏବଂ ସବୁଠାରୁ ସ୍ପର୍ଶକାତର କଥା ରହୁଛି ଯାହା ଯେଉଁ ନାବାଳକର ତାର ମୁଣ୍ଡକୁ ଅର୍ଦ୍ଧଭାଗରେ ଲଣ୍ଡା କରାଯାଇଛି। ଯାହା କୋଉଠି ନା କୋଉଠି ଗୋପବନ୍ଧୁ ଯିଏ ମାଛ ମାଲିକ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ନା, ଏ ନେଇକି ଆମେ ମଧ୍ୟ ଯୋଗାଯୋଗ କରିଥିଲୁ, ମାତ୍ର ସେ ଆମର ଫୋନ ଉଠେଇ ନଥିଲେ। କିନ୍ତୁ ଏ ସମ୍ପର୍କରେ ତାଙ୍କ ଯେଉଁ ନାବାଳକର ମାଙ୍କୁ ଆମେ ପଚାରିଲୁ, ସେ କହିଥିଲେ ଏ ନେଇ ମାଛ ମାଲିକ କୌଣସି ପ୍ରକାରେ କିଛି ମଧ୍ୟ ଅତ୍ୟାଚାର କରିନାହାନ୍ତି, କେବଳ ସେ ତାଙ୍କୁ ଡରେଇଥିଲେ ଯୋଉଭଳି ଭାବେ କାହିଁକି ମାଛ ଚୋରେଇ କରିଥିଲେ ଡରେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ନାବାଳକଙ୍କ ମା ସେ ତାଙ୍କ ପାଖରେ ଯାଇକି ଭୁଲ ମାଗିଥିଲେ, ପରେ ସେ ମାଛ ମାଲିକ କିଛି ଏ ନେଇ କହିଥିଲେନି, ଯୋଉ କହିନଥିଲେ ଯୋଉ ନାବାଳକର ତା ସାଙ୍ଗର ମାମୁଁ ସେମାନେ ତାଙ୍କୁ ଧରି ଯୁବକଙ୍କୁ ଯେଉଁ ନାବାଳକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ପରବର୍ତ୍ତୀ ସମୟରେ ଥାନାରେ ଏତଲା ଦିଆଯାଇଛି। ଆଉ ଯେଉଁ କଥା କହିଲା ପୋଲିସ ଏପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ, ଏତଲା ପରେ ଯଦିଓ ପୋଲିସ ଥରେ ସେମାନଙ୍କ ନାବାଳକଙ୍କ ମାଙ୍କ ସହିତ ସାକ୍ଷାତ କରିଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇ ନାହିଁ। ତା ଭିତରେ ସବୁଠୁ ବଡ କଥା ଏ ଯେଉଁ ନାବାଳକକୁ ଲଣ୍ଡା କରାଯିବା, ମାଡ଼ ମରାଯିବା, ଏସବୁ ଘଟଣା ଭିତରେ ଜଣେ ପୋଲିସର ହୋମଗାର୍ଡ ଯେଉଁ ରହିଛି ମୀନା ବିବି ନାମକ ଜଣେ ହୋମଗାର୍ଡ ମଧ୍ୟ ତା ଦେହରେ ସମ୍ପୃକ୍ତି ଅଛନ୍ତି। ତା ତଦନ୍ତ ପରେ କେତେ ଦିନ ସତ୍ୟ ଜଣାପଡ଼ିବ, ଯାହା ଏହାକୁ ନେଇ ଅଭିଯୋଗ ମଧ୍ୟ ଯେଉଁ ପୋଲିସର ସମ୍ପୃକ୍ତି ରହିଛି, ହୋମଗାର୍ଡ ଜଣଙ୍କ ମୀନା ବିବି ଯେଉଁ ରହିଛନ୍ତି ହୋମଗାର୍ଡ, ତାଙ୍କର ସମ୍ପୃକ୍ତି ଥିବା ମାଡ଼ ମାରିଥିବା ମଧ୍ୟ ଯେଉଁ ନାବାଳକ ମା କହିଛନ୍ତି। ନିଶ୍ଚିତ ଭାବେ ଗୋପବନ୍ଧୁ, ଆପଣ ଯେଭଳି ସୂଚନା ଦେଉଥିଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଶ୍ଚିମ ବାଡ଼ ଗ୍ରାମରେ କଙ୍ଗାରୁ କୋର୍ଟ ଅଭିଯୋଗ, ମାଛ ମାଲିକ ଦୋକାନରେ ନ ଜଣାଇ ବିକ୍ରି କରିଦେଇଥିଲେ ନାବାଳକ ଓ ତାଙ୍କ ସହଯୋଗୀ ମାଛ, ତେଣୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଏବଂ ଏନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ନାବାଳକଙ୍କ ମା। ଧନ୍ୟବାଦ ଗୋପବନ୍ଧୁ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।